ବର୍ତ୍ତମାନ ଅନେକ ଲୋକ ମଧୁମେହ ବା ଡାଇବେଟିସ୍ ରୋଗରେ ପୀଡ଼ିତ ହେଉଛନ୍ତି, ଯାହାକି ତାଙ୍କ ଜୀବନ ଶୈଳୀକୁ ସବୁଦିନ ପାଇଁ ବଦଳାଇ ଦେଉଛି। କିନ୍ତୁ ଏହି ରୋଗ ହେବା ପୂର୍ବରୁ ଲକ୍ଷଣ ଜାଣି ଏହାର ଟ୍ରିଟମେଣ୍ଟ କରିବା ନିହାତି ଦରକାର। ତେବେ ଆସନ୍ତୁ ପ୍ରଥମେ ଜାଣିନେବା, ମଧୁମେହ ରୋଗ ପୂର୍ବରୁ ଗୋଟେ ମଣିଷଠାରେ କେଉଁ ସବୁ ଲକ୍ଷଣ ଦେଖାଯାଏ। ଅଧିକ ଶୋଷ ଲାଗିବା, ବାରମ୍ବାର ପରିସ୍ରା ହେବା, ଅଧିକ ଭୋକ ଲାଗିବା, ହାଲିଆ ଲାଗିବା, ଝାପ୍ସା ଦେଖାଯିବା, ଶରୀରରେ ଇନଫେକ୍ସନ ମଧ୍ୟ ଦେଖାଯିବା। ତେବେ ଯଦି ଆପଣଙ୍କ ଠାରେ ଏପରି ଦେଖାଯାଉଥାଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହାପରେ ଯଦି ଆପଣ ମଧୁମେହ ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କିଛି ବେଷ୍ଟ ଡ୍ରିଙ୍କ ବିଷୟରେ କହିବାକୁ ଯାଉଛୁ। କାରଣ ମଧୁମେହରେ ପୀଡ଼ିତ ଥିବା ଲୋକଙ୍କୁ ଖାଦ୍ୟପେୟ କରିବା ପୂର୍ବରୁ ଅନେକ କଥା ଉପରେ ଚିନ୍ତା କରିବାକୁ ପଡ଼ିଥାଏ। କାରଣ ଯଦି ବ୍ଲଡ ସୁଗାର ଲେଭେଲ ବଢ଼ିଯାଏ, ତେବେ ହଇରାଣ ହେବାକୁ ପଡ଼ିଥାଏ। ପ୍ରଥମେ ତ ସଠିକ ମାତ୍ରାରେ ପାଣି ପିଇବା ଆବଶ୍ୟକ। ଏହା ଶରୀରରେ ଇନ୍ସୁଲିନ ଏବଂ ବ୍ଲଡ ସୁଗାର ସ୍ତର ନିୟନ୍ତ୍ରଣ କରିଥାଏ। ନଡ଼ିଆ ପାଣି। ମଧୁମେହ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ନଡ଼ିଆ ପାଣି ପ୍ରତ୍ୟେକ ଦିନ ପିଇବା ଉଚିତ। ଲୋ ଗ୍ଲାଇସେମିକ ଇଣ୍ଡେକ୍ସ ରହିବା ସହିତ ଏଥିରେ ନ୍ୟାଚୁରାଲ ସୁଗାର ମଧ୍ୟ ଖୁବ୍ କମ୍ ପରିମାଣରେ ରହିଥାଏ। ଏଥିରେ ଅଧିକ ପରିମାଣରେ ଫାଇବର ଏବଂ ପୋଟାସିୟମ ରହିଥାଏ, ଯାହା ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କଲରା ଜୁସ୍। କଲରା ଜୁସ୍ ଟାଇପ୍ 1 ଏବଂ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଲାଭଦାୟକ। ଏଥିରେ ଥିବା ସେମ୍ପୋନିକ୍ସ ଏବଂ ଟରପେନାଇଟ୍। गांव में मेरे चाचा जी गुजर गए, लेकिन मेरे नाम पर बहुत सारा पैसा छोड़ गए। सारा पैसा मैं म्यूचुअल फंड में डाल दूंगा। मेरा पैसा डबल तो हो ही जाएगा ना, सर जी? अरे रुको रुको मेरे दोस्त, ये म्यूचुअल फंड्स है, मैजिक फंड्स नहीं। इसमें भी रिस्क होता है, तो पैसा पहले किसी ନାଇଟ୍ସ ନାମକ ତତ୍ତ୍ୱ ଆପଣଙ୍କ ବ୍ଲଡ ସୁଗାର ଲେଭେଲକୁ ରୋକିବାରେ ସାହାଯ୍ୟ କରିଥାଏ। କଫି। କଫି ମଧୁମେହ ରୋଗୀଙ୍କ ପାଇଁ ଉପଯୁକ୍ତ ପାନୀୟ, କିନ୍ତୁ ଧ୍ୟାନ ରଖିବା ଉଚିତ ଯେ ଏଥିରେ ଚିନି ନ ମିଶାଇ ଏହାକୁ ପିଇବା ଉଚିତ। କଫି ଶରୀରରେ ସୁଗାର ମେଟାବଲିଜିମ୍ ବଢ଼ାଇ ଟାଇପ୍ 2 ଡାଇବେଟିସ୍ ସମ୍ଭାବନାକୁ କମ୍ କରେ। ତେବେ ଉଚିତ ପରିମାଣରେ କଫି ଆପଣଙ୍କୁ ପିଇବା ଉଚିତ।